ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନେ ଗୋଟେ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, କାଳିଆ ଯୋଜନାରେ ଫାଇନାଲ ଲିଷ୍ଟ ଅଲରେଡ଼ି ଆସିଯାଇଛି। ଆପଣମାନେ ନିଜ ପଞ୍ଚାୟତ ଅଫିସରେ ଯାଇ ଚେକ୍ କରିପାରିବେ। ତେଣୁ ଫେବୃଆରୀ 15 ତାରିଖ ଦିନ ଭୂମିହୀନମାନଙ୍କର ଫାଇନାଲ ଲିଷ୍ଟ ଆସିଯାଇଥିଲା ପଞ୍ଚାୟତ ଅଫିସ କି। ଆଉ ଆଜି 22 ତାରିଖ ଅଛି, ଯାହାକି କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କର ଫାଇନାଲ ଲିଷ୍ଟ ଆସିଯାଇଥିବ। ତ ଆପଣମାନେ ସମସ୍ତେ ଭାବୁଥିବେ, ତ ଫାଇନାଲ ଲିଷ୍ଟ ଆସିଗଲା, ପଇସା କେବେ ମିଳିବ? ତ ଦେଖନ୍ତୁ, କଷ୍ଟମର କେୟାର ସହିତ ମୁଁ କଣ୍ଟାକ୍ଟ କରିଥିଲି, ସେମାନେ କହିଥିଲେ ଯେ ପଇସା ଆସିଯିବ। କିନ୍ତୁ ମୁଁ ଆଉ ଥରେ ବର୍ତ୍ତମାନ କଷ୍ଟମର କେୟାର ସହିତ ଲାଇଭ୍ କଲ୍ କରିବି, ଆପଣମାନେ ନିହାତି ଭାବେ ଶୁଣି ନିଅନ୍ତୁ। ତ ବହୁତ ସାରା ଭିୟର୍ସ ଅଛନ୍ତି, କଲ୍ ଲଗେଇଲା ବେଳକୁ ଲାଗୁନି, ମୁଁ ଆଜି ଲାଇଭ୍ କଲ୍ କରିବି, ତ ଶୁଣି ନିଅନ୍ତୁ କେବେ ମିଳିବ, କଷ୍ଟମର କେୟାର କ'ଣ କହୁଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ କଷ୍ଟମର କେୟାର କଲ୍ କରି ନେଉଛି। ଫାଷ୍ଟ କଷ୍ଟମର କେୟାର ନମ୍ବର ଆପଣମାନେ ଜାଣିଥିବେ 1800-572-1122। ତ ମୁଁ ସେହି ନମ୍ବର ବର୍ତ୍ତମାନ ଲଗାଉଛି। ଲାଉଡ୍ ସ୍ପିକର ଅନ୍ କରିଦେଇଛି। ଦେଖନ୍ତୁ ନମ୍ବର ଲାଗୁ, ମୁଁ ଆଉ ଥରେ ଟ୍ରାଏ କରୁଛି, ତ ଆପଣମାନେ ମଧ୍ୟ ବାରମ୍ବାର ଟ୍ରାଏ କରିବେ। ଓକେ, ଏଇଭଳି ଯେ ଆପଣମାନଙ୍କୁ ଲାଗୁନଥିବ, ଆପଣମାନେ କମେଣ୍ଟ କରିଦେଉଛନ୍ତି। ତ ଆପଣମାନେ ଭାବୁଥିବେ ମୁଁ କେତେ ଇଏ କରିକି ଲଗାଉଛି, କେତେ ଥର ଟ୍ରାଏ କରୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ କିଛି ସମୟ ପଜ୍ କରୁଛି, ଇଏ ତ ଲାଗିଯିବ, ମୁଁ ତା ଉପରେ ଲାଗିଯାଇଛି ଅଲରେଡ଼ି। ତ ଚାଲନ୍ତୁ କଥା ହେଇଯିବା। 10,000 କୋଟି ଟଙ୍କାର ମହତ୍ତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, କାଳିଆ ଯୋଜନାର ଭୂମିହୀନ ମାନଙ୍କର ଯେଉଁ ଫାଇନାଲ ଲିଷ୍ଟ ଆସିଥିଲା, ସେମାନଙ୍କର ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନାହିଁ। ତ ଆଉ ଯେଉଁ କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀ ରହିଲେ, ସେମାନଙ୍କର ଆଜି ଆସିବାର ଥିଲା ନା ଫାଇନାଲ ଲିଷ୍ଟ 22 ତାରିଖ? ନା ନା, ଯୋଉ କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀ ଯୋଉମାନଙ୍କର ଫେବୃଆରୀ 22 ତାରିଖ ଫାଇନାଲ ଲିଷ୍ଟ ଆସିବାର ଥିଲା ନା, ନା ଫାଇନାଲ ଲିଷ୍ଟ ଆସିବ ନା ଯୋଉ ପୂର୍ବରୁ ନାଁ ଥିଲା ସେଇମାନଙ୍କୁ ସମସ୍ତଙ୍କୁ ମିଳିବ? ନା ନା, ଅପେକ୍ଷା ତ କରାଯିବ। ତ କେବେ ଆସିବ ଫାଇନାଲ ଲିଷ୍ଟଟା, କେବେ ଆସିବ ମାନେ କିଛି ଡେଟ୍ ଦିଅନ୍ତୁ, ଏତିକି ଏଇ ଡେଟ୍ ଭିତରେ ଆସିବ। ଆଜ୍ଞା, ଏଇ 2-3 ଦିନ ଭିତରେ ଆସିବ, ଯେହେତୁ କାର୍ଯ୍ୟକାରୀ ହେଇସାରିଛି କାଲି ଠାରୁ, ଫେବୃଆରୀ 21 ଠାରୁ 22 ଭିତରେ ଆପଣଙ୍କର ଆସିଯିବ। ମାନେ ପଇସା ଆସିଯିବ ନା ଫେବୃଆରୀ 22-23 ଭିତରେ? ଶୁଣନ୍ତୁ, ପଇସା ତ ଦିଆଯାଉଛି, ତ ଅପେକ୍ଷା କରନ୍ତୁ, ଲିଷ୍ଟ ଆପଣଙ୍କର ଆସିଯିବ। ଆଜ୍ଞା, ତା ତାପରେ ଲିଷ୍ଟ ଆସିବ, ଲିଷ୍ଟ ଆସିଲା ପରେ ପଇସା କେବେ ଆସିବ? ମାନେ ଭୂମିହୀନ ଯୋଉ ଥିଲା ଫେବୃଆରୀ 15 ଲିଷ୍ଟ ଆସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପଡି ନାହିଁ, ସେଟା କେବେ ପଡିବ? ନା, ଲିଷ୍ଟ ତ ଆସିଯାଇଥିଲା ପଞ୍ଚାୟତକୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ଆସିନାହିଁ, ତ ସେଟା କେତେ ତାରିଖ ଭିତରେ ଆସିଯିବ? ଆଜ୍ଞା, ଶୁଣନ୍ତୁ, କାଳିଆ ଛାତ୍ରବୃତ୍ତି ଯୋଉ ଅଛି, ସେଟା କେତେ ଟଙ୍କା ମିଳିବ ସେମିତି କିଛି ମେନସନ କରାଯାଇନି, ତ ସମସ୍ତଙ୍କ ପାଇଁ ସମାନ ଟଙ୍କା ମିଳିବ ନା ଅଲଗା ଅଲଗା ରହିଛି? ଆଜ୍ଞା, ତ ତଥାପି କିଛି ତ ଇନଫର୍ମେସନ ଥିବ, ତଥାପି କ'ଣ ମାନେ ଅପଡେଟ୍ ରହିଛି? ମାନେ ପ୍ରାଇଭେଟ କଲେଜରେ ଆପ୍ଲାଏ କରିପାରିବେନି? ଆଜ୍ଞା, ମାନେ ସେଠି ମାନେ କେତେ ଟଙ୍କା ମିଳିବ, ମନ୍ଥଲି ମିଳିବ କି ଇୟରଲି ମିଳିବ ସହାୟତା, ସେମିତି କିଛି ଇନଫର୍ମେସନ ନାହିଁ ଆପଣଙ୍କ?
ଅପେକ୍ଷା କରନ୍ତୁ, ବର୍ତ୍ତମାନ କେବଳ ଆପ୍ଲାଏ ଚାଲିଛି। ଓକେ ଓକେ ଧନ୍ୟବାଦ। ଆଜ୍ଞା ଆଜ୍ଞା କାଳେ ଆସୁନ କଲ୍ କରିଥିବାରୁ ଧନ୍ୟବାଦ। ଓକେ ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ କାଳିଆ ଯୋଜନାରେ ମୁଁ ତ କଷ୍ଟମର ସହିତ କଥା ହେଇଗଲି, ମିନିମମ୍ ଆପଣମାନେ ଭାବିପାରିବେନି କେତେ ଥର ମୁଁ କଷ୍ଟମର କେୟାର କଲ୍ କରିଛି, ମିନିମମ୍ 50 ଥରରୁ ଅଧିକା କଲ୍ କଲା ପରେ ଲାଗିଲା। ତ ଆପଣମାନେ ମଧ୍ୟ ବହୁତ ସାରା ଟ୍ରାଏ କରନ୍ତୁ, କାରଣ ଆପଣ ବି ଗୋଟେ 2 ଥର କଲ୍ କରି ଭାବି ନେଉଛନ୍ତି କଲ୍ ଲାଗୁନି, ଫେକ୍ ନମ୍ବର, ବହୁତ ସାରା କମେଣ୍ଟସ ଆସୁଛି। ତ ନିହାତି ଭାବେ ଟ୍ରାଏ କରନ୍ତୁ, ଲାଗିଯିବ। ଯାହାକି ସେମାନେ ଅପଡ଼େଟ୍ ରଖୁଛନ୍ତି ଯେ ପଇସା ଆସିଯିବ, କାର୍ଯ୍ୟକାରୀ ହେଇସାରିଛି, ତ ଧୀରେ ଧୀରେ କରିକି ଆସିଯିବ। ତ ଯେଉଁମାନେ ବହୁତ ସାରା ଲୋକ ଅଛନ୍ତି ପଇସା ମିଳିନାହିଁ ବା ଆମକୁ ଆସିନାହିଁ, ତ ସେମିତି କିଛି ନାହିଁ, ପଇସା ଆସିବ, କାରଣ ବହୁତ ସାରା ଲୋକ ଅଛନ୍ତି, ସମସ୍ତଙ୍କୁ ଭେରିଫାଏ କରିକି ଦେବା ଟାଇମ୍ ଲାଗିବ, ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଏହା ହିଁ ଗୋଟେ ଅସୁବିଧା ଅଛି, ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବେ ପଇସା କ୍ରେଡ଼ିଟ୍ ହୋଇଯିବ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, କାରଣ ଅଲରେଡ଼ି କାର୍ଯ୍ୟକାରୀ ହୋଇସାରିଛି କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀଙ୍କର ଲିଷ୍ଟ ସବୁ। ଓକେ, ଯଦି ମୁଁ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଏଇ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।